ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ହେଉଛନ୍ତି କେଉଁଝରର ବିଧାୟକ ଏବଂ ସେ 4 ଥର କେଉଁଝରର ବିଧାୟକ ରହି ଆସିଛନ୍ତି ଏବଂ ତାଙ୍କ ନାମରେ ମୋହର ମାରିଛନ୍ତି ବିଧାୟକମାନେ। ଓଡ଼ିଶାର 2 ଜଣ ଉପମନ୍ତ୍ରୀଙ୍କ ନାମ ମଧ୍ୟ ଘୋଷଣା ହେଉଛି, କନକବରଦାସ ସିଂହଦେଓ ଏବଂ ପ୍ରତିଭା ପରିଡ଼ା। କନକବରଦାସ ସିଂହଦେଓ ହେଉଛନ୍ତି ପାଟଣାଗଡ଼ ବିଧାନସଭା କ୍ଷେତ୍ରର ବିଧାୟକ ଏବଂ ଏଥିରୁ ସେ 3 ଥର ବିଧାୟକ ରହି ଆସିଛନ୍ତି ଏବଂ ସେ ରାଜପରିବାର ଆସୁଛନ୍ତି ଏବଂ ପ୍ରଭାତୀ ପରିଡ଼ା ହେଉଛନ୍ତି ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ, ହେଉଛନ୍ତି ନିମପଡ଼ାର ବିଧାୟିକା ଏବଂ ତାଙ୍କ ନାମରେ ମଧ୍ୟ ମୋହର ମରାଯାଇଛି। ଦୀର୍ଘ 24 ବର୍ଷ ପରେ ରାଜ୍ୟ ଦେଖିବ ନୂତନ ମୁଖ୍ୟମନ୍ତ୍ରୀ ଏବଂ 2 ଉପମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ଗ୍ରହଣ କରିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ହେଉଛନ୍ତି କେଉଁଝରର ବିଧାୟକ ଏବଂ ସେ 4 ଥର କେଉଁଝରର ବିଧାୟକ ରହି ଆସିଛନ୍ତି ଏବଂ ତାଙ୍କ ନାମରେ ମୋହର ମାରିଛନ୍ତି ବିଧାୟକମାନେ। ଓଡ଼ିଶାର 2 ଜଣ ଉପମନ୍ତ୍ରୀଙ୍କ ନାମ ମଧ୍ୟ ଘୋଷଣା ହେଉଛି, କନକବରଦାସ ସିଂହଦେଓ ଏବଂ ପ୍ରତିଭା ପରିଡ଼ା। କନକବରଦାସ ସିଂହଦେଓ ହେଉଛନ୍ତି ପାଟଣାଗଡ଼ ବିଧାନସଭା କ୍ଷେତ୍ରର ବିଧାୟକ ଏବଂ ଏଥିରୁ ସେ 3 ଥର ବିଧାୟକ ରହି ଆସିଛନ୍ତି ଏବଂ ସେ ରାଜପରିବାର ଆସୁଛନ୍ତି ଏବଂ ପ୍ରଭାତୀ ପରିଡ଼ା ହେଉଛନ୍ତି ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ, ହେଉଛନ୍ତି ନିମପଡ଼ାର ବିଧାୟିକା ଏବଂ ତାଙ୍କ ନାମରେ ମଧ୍ୟ ମୋହର ମରାଯାଇଛି। ଦୀର୍ଘ 24 ବର୍ଷ ପରେ ରାଜ୍ୟ ଦେଖିବ ନୂତନ ମୁଖ୍ୟମନ୍ତ୍ରୀ ଏବଂ 2 ଉପମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ଗ୍ରହଣ କରିବେ।